करुणामयी माँ परम प्रभु श्री अरविंद सावित्री महाकाव्य आजिकार ऑनलाइन पाठचक्र रे उपस्थित सब दिव्य अभिप्सु मानक मोर शुभेच्छा। आरंभ करिबा आजिर सावित्री पाठ। आमे पूर्वरु आलोचना करिथिले The rarity and wonder lived no more। उषा देवींकर विरल विस्मय आभा आउ रहिला नाही। आजी आरंभ करिबा बुक 1 The Book of Beginnings Canto 1 The Symbol Dawn page number 6। There was the common light of earthly day। वर्तमान सेठारे पार्थिव दिवसर साधारण आलोक ही देखादेला। प्रातस्मरणीय लेखक श्रीजुक्त मनोज दास भाषा रे रहिला पार्थिव दिवसर मामूली आलोक। आमे जानिचे असीमर परपारीरु वार्ताबह रूपे आसीथिबा उषा देवी विदाय नहीं सारलेणी। सूर्यालोकर तीव्रता धीरे धीरे वृद्धि पाइबाकु बसलाणी। दिनर सेई परिचित आलोक आसीगलाणी। चारिआड परिष्कार देखागलाणी। आमे सबुदिन एपरी अवस्थार सम्मुखीन हेउछे। वर्ष वर्ष बीती जाउछि। राति परे दिन, दिन परे राति। समयर चक आम पाई गड़ी गड़ी चलीछि। तापरे नेक्स्ट लाइन को जिबा अफ्रेंचाइज्ड फ्रॉम द रेस्पाइट ऑफ फैटिग। अफ्रेंचाइज्ड विमोचित होई, मुक्त होई। रेस्पाइट विरति, फैटिग क्लांति, अर्थात क्लांति जनित विश्रामरु मुक्त होई। क्लांति जनित विश्रामरु किए मुक्त हेले? प्रत्येक दिन कर्म जंजाल रे निजकु व्यस्त रखुथिबा मनीष तथा अन्य जीवजंतु माने जो माने रात्रि रे विश्राम नेउछंती एवं सकाळ हेले पुणी निजकु नित्य नैमित्तिक कार्यधारा रे नियोजित करुछंती। मनुष्य मनरे असुमारी आशा और स्वप्न प्रत्येक सकाळ नहीं आसुची। तापई असंख्य संभावनार संभार। एठी सुंदर कविताटिए मन को आसुची। तुमे जीवन वेदर ओंकार। तुमे सृजनी वीणार झंकार। तुमे संगीत शुभ सकाळर। तुमे अमृत आशा सकलर। तुमे अखिलर। तुमे निखिलर। तुमे अमृत आशा सकलर। Once more, the rumor of the speed of life। Once more, पुणी थरे rumor कोलाहल लाइफ जीवन धारा। पुणी थरे जीवन धारार गतिवेगर कोलाहल। अर्थात राति समय जेमती चारिआड नीरव निस्तब्ध लागू थाए। उषा आगमन रे
କିଛି ନିର୍ଜନତା ଭଙ୍ଗ ହୋଇଥାଏ। କିନ୍ତୁ ଯେତିକି ଯେତିକି ସମୟ ଆଗକୁ ଗଡ଼ି ଚାଲେ, ସବୁ କାର୍ଯ୍ୟ ଆରମ୍ଭ ହେବା ସହିତ ବିଭିନ୍ନ ପ୍ରକାର ଶବ୍ଦ ତରଙ୍ଗ ମଧ୍ୟ ସୃଷ୍ଟି ହୋଇଥାଏ। ଆମେ ସମସ୍ତେ ଏଥିରେ ଅଭ୍ୟସ୍ତ। Pursued the cycles of her blinded quest. Blinded quest, ଅନ୍ଧ ଭାବେ ଅନ୍ୱେଷଣ। ପର୍ସ୍ୟୁ, ଅନୁସରଣ କରିବା। ଅନ୍ଧ ଅଜ୍ଞାନ ଭାବରେ ମଣିଷର ଜୀବନ ଚକ୍ର ଗଡ଼ି ଚାଲିଛି। କେତେ ଜନ୍ମ ବିତିଗଲାଣି କି ବିତିଯିବ, ଆମ ପାଖେ ତା'ର ହିସାବ ନାହିଁ। ଆମେ ପୂର୍ବଜନ୍ମରେ କେଉଁ ପ୍ରକାର ଅବସ୍ଥା ଦେଇ ଗତି କରୁଥିଲେ, ଆମର କିଛି ବି ସ୍ମରଣ ନାହିଁ। ଆମ ପାଇଁ ଜୀବନ କେବଳ ଜନ୍ମ ଓ ମୃତ୍ୟୁର ବ୍ୟବଧାନ ଛଡ଼ା ଆଉ କିଛି ନୁହଁ। ଆଦିକବି ଶଙ୍କରାଚାର୍ଯ୍ୟଙ୍କ ମତରେ ପୁନରପି ଜନନମ୍ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍। ଏଇଭଳି ଭାବେ ଆମର ଜୀବନଧାରା ଗତି କରି ଚାଲିଛି। All sprang to their unvarying daily acts. ସକାଳେ ଦୈନନ୍ଦିନ କର୍ମ ପ୍ରେରଣାରେ ଜାଗି ଉଠିଲେ। ସ୍ପ୍ରିଙ୍ଗ, ଜାଗି ଉଠିବା, ହଠାତ୍ ଉଠିବା। ସ୍ପ୍ରିଙ୍ଗ, ସ୍ପ୍ରାଙ୍ଗ, ସ୍ପ୍ରଙ୍ଗ। ସ୍ପ୍ରାଙ୍ଗ ଅର୍ଥ ଜାଗି ଉଠିଲେ। ଅନଭ୍ୟାରିଂ, ଅପରିବର୍ତ୍ତିତ, ଅର୍ଥାତ୍ ସେମାନଙ୍କ କର୍ମରେ କିଛି ନୂତନତାର ଝଲକ ବା ଆଭାସ ନଥିଲା। ଯାହାର ଯାହା କୌଳିକ ବୃତ୍ତି ବା ଯିଏ ଯେଉଁ କାର୍ଯ୍ୟ ଆରମ୍ଭରୁ କରୁଥିଲେ, ସେମାନେ ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। The thousand peoples of the soil and tree, ମୃତ୍ତିକା ଓ ବୃକ୍ଷର ଅଧିବାସୀ ହଜାର ହଜାର ପ୍ରାଣୀ। ଆମେ ଜାଣିଛେ କେତେ ଜୀବଜନ୍ତୁ ସ୍ଥଳରେ, କେତେ ଜଳରେ, କେତେ ବୃକ୍ଷରେ ବାସ କରିଥାନ୍ତି। ପକ୍ଷୀମାନେ ତ ଆକାଶରେ ଉଡ଼ିଥାନ୍ତି। ସୂର୍ଯ୍ୟାଲୋକର ତୀବ୍ରତା ସହ ପଶୁ ପକ୍ଷୀ ମନୁଷ୍ୟ ସମସ୍ତେ ଜାଗ୍ରତ ହେଲେ। କେବଳ ରାତ୍ରିଚର ଜୀବ ଯେଉଁମାନେ, ସେମାନେ ନିଜକୁ ଲୁଚେଇ ରଖିଲେ ଓ ଅନ୍ୟ ସମସ୍ତ ଜୀବ ତତ୍ପର ହୋଇ ଉଠିଲେ ନିଜର ଦୈନନ୍ଦିନ କର୍ମରେ। Obeyed the forcing instant urge. ଫୋର୍ସିଂ, ଭବିଷ୍ୟତ ଧାରଣା ବିହୀନ, ଇନଷ୍ଟାଣ୍ଟ, ମୁହୂର୍ତ୍ତ। ପୁରଦୃଷ୍ଟି ବିହୀନ ମୁହୂର୍ତ୍ତର ପ୍ରେରଣା ମାନିନେଲେ। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବଞ୍ଚିବା ଲାଗି ଆମ ସମସ୍ତଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁର ଆବଶ୍ୟକତା ରହିଛି। ଏଗୁଡ଼ିକ ଶରୀର ଧାରଣ କରିବା ପାଇଁକି ଆମର ନିହାତି ଦରକାର। କିନ୍ତୁ ଏହା ସହିତ ଆହୁରି ଅନେକ କିଛି ଆବଶ୍ୟକତା ରହିଛି। ମନ କ'ଣ ଚାହୁଁଛି, ପ୍ରାଣ କ'ଣ ଚାହୁଁଛି, ଆମେ ଅଳ୍ପେ ବହୁତେ ଏସବୁକୁ ଅନୁଭବ କରୁଛେ ଏବଂ ଆମକୁ ପୂର୍ଣ୍ଣତା ଭିତରେ ବି କିଛି ଶୂନ୍ୟତା ଅନୁଭବ ହେଉଛି। ଯେ ପର୍ଯ୍ୟନ୍ତ ଆମର ଜୀବନ ଭଗବତ ଅଭିମୁଖୀ ନ ହୋଇଛି ବା ଆମର ଭଗବତ ଉପଲବ୍ଧି ନ ଆସିଛି, ସେ ପର୍ଯ୍ୟନ୍ତ ଏଇଭଳି ଚାଲିଥିବ।
and leader here with his uncertain mind ଏବଂ ମନୁଷ୍ୟ ଯେ ସକଳ ପ୍ରାଣୀଙ୍କର ନେତା ବା ଦିଶାରୀ ବା ମାର୍ଗଦର୍ଶକ। ମନୁଷ୍ୟ ସବୁ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେ ବୁଦ୍ଧିମାନ ପ୍ରାଣୀ। ଅନ୍ୟ ସମସ୍ତ ପ୍ରାଣୀଙ୍କୁ ନିଜ ବୁଦ୍ଧି ବଳରେ ସେ ଆୟତ୍ତରେ ରଖିଛି। ତାହାର ଜୀବନ ଭଗବତ ଅଭିମୁଖୀ ହେବା ଦରକାର, କିନ୍ତୁ ମନୁଷ୍ୟ ଅଭିମୁଖୀ ହେବାରୁ ସେ ଯେତିକି ସୁଖ ସନ୍ତୋଷ ଶାନ୍ତି ପାଇବା କଥା ପାଇପାରୁନାହିଁ। ଆମେ ଯାହାକୁ ଯୋଗ ବା ଇଂରାଜୀରେ ୟୋଗା ବୋଲି କହୁ, ତାହା ସଚ୍ଚିତ୍ ଆନନ୍ଦ ସ୍ୱରୂପ ଭଗବାନଙ୍କ ଉଦ୍ଦେଶ୍ୟରେ ଆମକୁ ନେଇ ଚାଲିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଠିକ୍ ଭାବେ ମାର୍ଗ ଅନୁସରଣ କରିପାରି ନାହୁଁ। ତ ଅନିଶ୍ଚିତ ମନ ନେଇ ଆମେ ସବୁ କାର୍ଯ୍ୟ କରିଚାଲିଛୁ। Alone who stares at the future's covered face, alone ଏକାକୀ, stare ଉଙ୍କି ମାରି ଦେଖିବା, future's covered face ଭବିଷ୍ୟତର ଆଚ୍ଛାଦିତ ମୁଖ ବା ଆଚ୍ଛନ୍ନ ମୁଖ। ଆମେ ଯଦି ନିଜର ଜୀବନଧାରାକୁ ଦେଖିବା, ତେବେ ଆମେ ମୁଖ୍ୟତଃ ମୌଳିକ ଆବଶ୍ୟକତା ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ସମସ୍ତଙ୍କ ପାଇଁ ଦରକାର, କିନ୍ତୁ ଏତିକି ପାଇଲେ ଆମେ ସନ୍ତୁଷ୍ଟ ହେଉଛୁ କି? ଆମେ ପୂର୍ବ ଲାଇନରେ ଏହା ଆଲୋଚନା କରୁଥିଲେ। ଯଦି ଏତିକି ପାଇଲେ ଆମେ ସନ୍ତୁଷ୍ଟ ହେଉଥାନ୍ତେ, ଆମର ସମସ୍ୟା ବୋଲି କିଛି ରହିନଥାନ୍ତା। ଆମେ ସଦା ସୁଖୀ ହୋଇଥାନ୍ତେ, କିନ୍ତୁ ଏହା ହେଉନାହିଁ। ବେଳେବେଳେ ମୁଁ ଛୁଆମାନଙ୍କୁ ପଚାରେ, ଆମେ ଖାଇବା ଲାଗି ବଞ୍ଚୁଛୁ କି ବଞ୍ଚିବା ଲାଗି ଖାଉଛୁ? ଆମେ କେତେ ଦିନ ଏମିତି ଚାଲିଥିବା? ଏତିକି କୁହାଯାଇପାରେ ଯେ ପର୍ଯ୍ୟନ୍ତ ଆମର ଭଗବତ ଉପଲବ୍ଧି ନ ହୋଇଛି। Man lifted up the burden of his fate, burden of his fate ଭାଗ୍ୟର ଭାର, ତାର ଭାଗ୍ୟର ଭାର ମନୁଷ୍ୟ ବହନ କରି ଚାଲିଲା। ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ରରେ ମାଙ୍କର ଏକ ବାଣୀ ପଢ଼ିଥିଲି, ତୁମେ ଜାଣ ତୁମ ଭବିଷ୍ୟତ ତୁମ ହାତରେ। ଆମେ ଯେଉଁପରି କାର୍ଯ୍ୟ କରିବା ସେହିପରି ଫଳ ପାଇବା। ଯଦି ଆମ୍ବ ଟାକୁଆଟିଏ ପୋତିବା, ତେବେ ବଡ଼ ହୋଇ ସେ ଆମକୁ ମିଠା ସୁସ୍ୱାଦୁ ଆମ୍ବ ଦେଇପାରିବ। କିନ୍ତୁ ଯଦି ନିମ୍ବ ଗଛଟିଏ ପୋତିବା, ତେବେ ନିମ୍ବ ଫଳ ପାଇବା, ଯାହା ଦରକାରୀ କିନ୍ତୁ ଆମ୍ବ ଭଳି ସୁସ୍ୱାଦୁ ନୁହେଁ। ଆମେ ଯଦି ଅଧୈର୍ଯ୍ୟ ହୋଇ ଯେତିକି ସମୟ ଆବଶ୍ୟକ ବା ଦରକାର ତା ପୂର୍ବରୁ କାର୍ଯ୍ୟଟିକୁ ସାରିଦେବାକୁ ଚାହୁଁ, ସେଥିରେ କେବେ ହେଲେ ପୂର୍ଣ୍ଣତା ଆସେ ନାହିଁ କି ଆସିବ ନାହିଁ। ତ ସେଥିପାଇଁ ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ଦୋଷ ଦେବାର ଆବଶ୍ୟକତା ରହିଛି ଏବଂ ନିଜର କର୍ମକୁ ନିଜେ ଖୁଣ୍ଟିନାଟି ପର୍ଯ୍ୟବେକ୍ଷଣ କରିବାର ଆବଶ୍ୟକତା ରହିଛି। ଭାଗବତରେ ରହିଛି, କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ନିଜ କଲା କର୍ମର ଫଳ ସବୁ ଜୀବଜନ୍ତୁଙ୍କୁ ସହିବାକୁ ପଡ଼ିଛି। ମଣିଷ ବା ଏଥିରୁ ବାଦ ପଡ଼ିବ କେମିତି? ତ ମନୁଷ୍ୟ ତାର
ଭାଗ୍ୟର ଭାର ବହନ କରି ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କଲା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।